ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ଦାସ ମୋ ଓଡ଼ିଆ ବଢ଼ିଆକୁ। ଆଜି ଗଣେଶ ଚତୁର୍ଥୀ। ପ୍ରଭୁ ଶ୍ରୀ ଗଣେଶଙ୍କ ନିମନ୍ତେ ଏକ ସୁନ୍ଦର କବିତା ଆପଣମାନଙ୍କ ପାଖରେ। ଜୟ ଜୟ ଗଣଦେବ ପିତା ପ୍ରଭୁ ମହାଦେବ, ଏକଦନ୍ତ ଦୟାବନ୍ତ ଘେନ ପ୍ରଣତି। ଜୟ ଜୟ ବିନାୟକ ସୁଶୋଭିତ ଗଜମୁଖ, ଘରେ ଘରେ ବିରାଜିତ ଗଣାଧିପତି। ଥିଲ ମାତା ଗୌରୀ କୋଳେ ଅବତୀର୍ଣ୍ଣ ହେଲ ଖୁସି ଲହରୀ ଖେଳେ। ଥିଲ ମାତା ଗୌରୀ କୋଳେ। ଜ୍ଞାନଦାତା ଭଗବାନ ବିଘ୍ନହର୍ତ୍ତା ଗଜାନନ, ଦୁର୍ବାଦଳ କନିଅରେ ଶରଦା ଘେନ। ସିନ୍ଦୁରକୁ ମାରି ପୁଣ ରୁଧିରେ କଲ ସ୍ନାନ, କେତେ କେତେ ନାଶିଲ ଯେ ଦାନବ ଗଣ। ଉଶ୍ୱାସିଲ ଧରଣୀ ଭାର, ତବ ଜୟ ଗାଥା ଗାଏ ସାରା ସଂସାର। ଉଶ୍ୱାସିଲ ଧରଣୀ ଭାର, ଉଶ୍ୱାସିଲ ଧରଣୀ ଭାର। ସର୍ବସ୍ଥାନେ ଅଗ୍ରପୂଜ୍ୟ ସିଦ୍ଧ ହୁଏ ସବୁ କାର୍ଯ୍ୟ, ଭାଲଚନ୍ଦ୍ର ସ୍ଥୂଳକାୟ ଅନାଥନାଥ। ରିଧି ସିଦ୍ଧି ପ୍ରାଣପ୍ରିୟ ବଡ଼ ଭାଇ ଦତ୍ତାତ୍ରେୟ, ଖୁସି ମନେ ସର୍ବେ ତବ ପାଳନ୍ତି ବ୍ରତ। କରେ ଧରି ପାଶ ଅଙ୍କୁଶ, କଳିଯୁଗ ଷଡ଼ରିପୁ କର ବିନାଶ। କରେ ଧରି ପାଶ ଅଙ୍କୁଶ। ଶୁଭ ଲଗ୍ନ ଉପନୀତ ମହାମାୟୀ ମଳୁଜାତ, ଶୁଭ ଲଗ୍ନ ଉପନୀତ ମହାମାୟୀ ମଳୁଜାତ, ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଚତୁର୍ଭୁଜ ଧରିନାଥ ଜ୍ଞାନାଲୋକେ ପ୍ରକାଶିତ, ମୂଷିକ ବାହନେ ଶୁଭ ମଙ୍ଗଳ ମୂର୍ତ୍ତି। ଏତିକି ଏ ପାଦେ ବିନତି, ଥାଉ ସଦା ଶୁଭାଶିଷ ଲଭେ ମୁକତି। ଏତିକି ଏ ପାଦେ ବିନତି। ଆପଣମାନଙ୍କୁ ଏ କବିତାଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଦୟାକରି ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅନ୍ତୁ।